ଆମ ସାଙ୍ଗରେ ଫେରି ଆସିଲି ତମେ ବସ।
लक्ष्मी तू नाकेर कोड पिंदी छु ¡Gracias!
ଆପଣ ଯେତେ ବିଦ୍ୱାନ୍ତ ବାପା ମାନେ ବସିଛନ୍ତି ସମସ୍ତେ ଜ୍ଞାନୀ ଆମେ କେବଳ ମୂର୍ଖ ପିଲା ଆପଣଙ୍କର ଝିଅ ସଦୃଶ ବିପଦ କଥା କହିବୁ କି ମନକୁ ବୁଝେଇ ପାରିବୁ ଆଜ୍ଞା ଆଗରୁ କହିଛି ବୋଉ ଆଗରେ ମାମୁଁଙ୍କର କଥା କହିବା ତାହା ଆପଣଙ୍କ ନିକଟରେ ଜ୍ଞାନର କଥା କହିବା ପ୍ରିୟ କିନ୍ତୁ ବାସ୍ତବରେ ବାପା ମାନେ ତାଙ୍କ ପିଲାମାନଙ୍କୁ କେତେ ଭଲ ପାଆନ୍ତି ସମସ୍ତେ କୁହନ୍ତି ମାଆକୁ ଆଡ଼େ ଭାରି ଭଲ ପାଏ କିନ୍ତୁ ବାପା ମାନେ ବି ତାଠାରୁ ଅଧିକା ପିଲାକୁ ଭଲ ପାଆନ୍ତି ପଣ୍ଡିତେ ଗୋଟିଏ ବାପା ମାଆର ସମ୍ପର୍କୀୟ କଥା କଲେ ଆଜି କହିବି ଲଙ୍ଗି ଯାଉଛି ଘଞ୍ଚ ଜଙ୍ଗଲ ଭିତରେ ନିଶାପତ୍ର ଶାଖଟା ରହିଛି ଆଜି କଥା କଲେ କହିବି ଜଣେ ସମାଜ ପାଇଁ ଶିକ୍ଷା ବାସ୍ତବରେ ଆଜିର ଯୋଉ ଯୁବପିଢି ପିଲାମାନେ ବିଚାର କରନ୍ତି ଆମ ବାପା ଆମ ପାଇଁ ଭୁଲ କରିଛନ୍ତି ଆମ ବାପା ଆମ ପାଇଁ ଠିକ କରୁନାହାନ୍ତି ସେ ପିଲାମାନଙ୍କ ପାଇଁ ଏଇ ଗୋଟିଏ ଛୋଟିଆ କିତାବ ଅଛି କାରଣ ଜଣେ ବାପା ଥିଲେ ଗରିବ ବାପା ପାଠ ପଢିନାହାନ୍ତି ତାଙ୍କର ଶିକ୍ଷାଗତ ଯୋଗ୍ୟତା ନାହିଁ କିନ୍ତୁ ସିଏ ମୂଲ ମାଗନ୍ତି ପର ବିଲରେ ହଳ କରନ୍ତି ଲଙ୍ଗଳ ଖଣ୍ଟି ଧରି ହଳ କରନ୍ତି ଗୋଟିଏ ବୋଲିକି ପୁଅ ବିଚାର କଲେ ହେଲେ ରାତି ପାଇ ସକାଳ ହେଲେ ମୋ ପର ଘରେ ମୂଲ ଲାଗିବାକୁ ଯାଏ ପର ବିଲରେ ଲଙ୍ଗଳ ନେଇକି ହଳ କରିବାକୁ ଯାଏ ମୁଁ ଯଦି ଚେଷ୍ଟା କରେ ମୋ ପୁଅଟିକି ଯଦି ମଣିଷ କରିବି ପାଠ ପଢାଇବି ମୋ ପୁଅ ମୋ ଭଳିଆ ଦିନ ମଜୁରିଆ ହବନି ମୋ ପୁଅ ଭଲ ପାଠ ପଢି ଚାକିରି କଲେ ମୋତେ ଲୋକ ଭଲ କଥା କଲେ କହିବେ ଆଜ୍ଞା ବାପା ସେଇଆ କଲେ ପୁଅଟି ବଡ଼ ହେଲା ପଞ୍ଚମ ଶ୍ରେଣୀରେ ପାଠ ପଢି କଳାଶ୍ରୀ ପରୀକ୍ଷାରେ ଫାଷ୍ଟ ହେଲା ଯେତେବେଳେ କଳାଶ୍ରୀ ପରୀକ୍ଷା ଦେଇ ଫାଷ୍ଟ ହେଲା ବାପାଙ୍କର ମନ କହିଲେ ଆନନ୍ଦ କିନ୍ତୁ ପୁଅ ଯେଉଁଦିନ ପରୀକ୍ଷାରେ ଫାଷ୍ଟ ହେଇ ଘରକୁ ଆସିଲା ଆଗ କାଗଜ ଖଣ୍ଡେ ଧରି ବାପା ପାଖରେ ପହଞ୍ଚିଲା ବାପାଙ୍କର ପାଦ ଶୁଣି ପ୍ରଣାମ କଲା କହିଲା ବାବା ଆପଣଙ୍କୁ ଆଶୀର୍ବାଦରେ ମା ପାଖକୁ ଗଲାନି କହିଲା ବାବା ଆପଣଙ୍କ ଆଶୀର୍ବାଦରେ ଆପଣଙ୍କର ଝାଳ ବୁହା ଝନରେ ମୁଁ କଳାଶ୍ରୀରେ ବାବା ପରୀକ୍ଷାରେ ପାସ୍ କରିଛି ଲଙ୍ଗଳଟାକୁ କାନ୍ଧରେ ପକେଇଥିଲେ ବାପା ବାପା କଣ ଖୁସି ହେଲେ ନାହିଁ ଆଜ୍ଞା ଚାଲିଲେ ମୋ ଆଗରୁ ଆରେ କହିଲା ପରୀକ୍ଷାରେ ମୁଁ ଫାଷ୍ଟ ହେଇଛି ନା ଗୋଟେ ମକଟିପତି ହେଇଛି ଏଣିକି ମକଟା ଥିଲା କହିଲା ମୁଁ ପରୀକ୍ଷାରେ ଫାଷ୍ଟ ହେଇଛି ଜାଣିବୁ ଦଶମରେ କେମିତି ପାସ୍ କରିକି ଆସିଛି ବାପା ଯେତେବେଳେ ରାଗିଗଲେ ମା ବୁଝେଇ ଲାଗିଲା ବାବୁରେ ବାପା ବିଲରୁ ଲଙ୍ଗଳ କରିକି ଆସିଛନ୍ତି ଖାଇନାହାନ୍ତି ଭାରି କଷ୍ଟ ତୁ ପଛରେ କହିବୁ ମନ ଦୁଃଖ କରନା ପୁଅଟା ମନକୁ ବୁଝେଇ ନେଲା ଦିନ ବିକିଲା କଷ୍ଟ କଲା ମାତ୍ରିକି ପରୀକ୍ଷାରେ ପରୀକ୍ଷା ଦେଲା ପୁଅ ପୁଅ ଫାଷ୍ଟ ହେଲା ବାପା ସମସ୍ତଙ୍କ ଭିତରେ ଆନନ୍ଦ ହେଲା ସେଟା ବାପାଙ୍କୁ ଆଜି ଏ ଖୁସି ଖବରଟା କହିଲେ କହିଛି ବାପାଙ୍କ ପାଖରେ ଆସି ପହଞ୍ଚିଲା ବାପା ବିଲରେ କାମ କରୁଛନ୍ତି ଦୌଡ଼ି ଦୌଡ଼ିକି ଗଲା ପନ୍ଦର ବର୍ଷର ପୁଅ ପରୀକ୍ଷାରେ ଫାଷ୍ଟ କ୍ଲାସ୍ ପାଇଛି ଚାଣକ୍ୟ କହିଲେ ଲା ଏତେ ପଞ୍ଚବର୍ଷାଣୀ ଦଶ ବର୍ଷାଣୀ କାଳରେ ପ୍ରାପ୍ତ ଷୋଡ଼ଶ ବର୍ଷରେ ପୁତ୍ର ମିତ୍ର ମଧ୍ୟରେ ପୁଅକୁ ଯେତେବେଳେ ଷୋହଳ ବର୍ଷ ହବ ମିତ୍ରତା ସ୍ଥାପନ କରିବ ବାପା ବିଲରେ କାମ କରୁଛନ୍ତି ପୁଅ ପହଞ୍ଚିଲା କହିଲା ବାପା ଆପଣଙ୍କର ଆଶୀର୍ବାଦରେ ମୁଁ ମାଟ୍ରିକ ପରୀକ୍ଷାରେ ଫାଷ୍ଟ କ୍ଲାସ୍ ପାଇଛି ଗୋଟାଏ ଚାପ୍ଟାରେ ବି ଏକା ଛାଡ଼ିକି ପଳେଇଛି କାହିଁ ଆସିଛି ସବୁବେଳେ ଆସି ପହଞ୍ଚି ଯାଉଛି କହୁଛି ମୁଁ ପରୀକ୍ଷାରେ ପାସ୍ ହେଇଛି ତୁ କ ରାଷ୍ଟ୍ରପତି ହେଲୁ ପନ୍ଦର ବର୍ଷର ପୁଅକୁ ଭାରି ବାଧା ହେଲା କହିଲା ଇଏ ମୋ ବାପା ନା ଶତ୍ରୁ ଆରେ ଇଏ ମୋ ବାପା ନା ଶତ୍ରୁ ଆରେ ଜଗତର କଣ ଯାହା କରେ ସିଏ ହଉଛି ସତ୍ୟ ମା ମାନେ ପିଲାକୁ ଭଲ ପାଇଲାରେ କୁହନ୍ତି ବାପା ମାନେ ଭଲ ପାଆନ୍ତି ଏଇଟା ଠିକ ହଉ କଳାଶ୍ରୀ ପରୀକ୍ଷା ଦେଲି କଳାଶ୍ରୀ ପରୀକ୍ଷା ଦେଲି ମାଟ୍ରିକ ପରୀକ୍ଷା ଦେଲି କିନ୍ତୁ ମୁଁ ଆଜି ଯାଉଛି ଅଧିକା ପାଠ ପଢିବି ରଖିଲା କଲେଜରେ ପାଠ ପଢିଲା କଲେଜରେ ଯେତେବେଳେ ପାଠ ପଢିଲା ପୁଅ କଲେଜରେ ପାଠ ପଢି ବେଷ୍ଟ ଟେନ୍ସ ହେଲା ତାପରେ ସମସ୍ତଙ୍କ ଠାରୁ ବଡ ହେଲା ଓଡ଼ିଶାରେ ସମସ୍ତଙ୍କ ଠାରୁ ଏକ ନମ୍ବରରେ ରହିଲା ବାପାଙ୍କ ପାଖକୁ ଆସିଲା କହିଲା ବାପା ଆପଣଙ୍କର ଆଶା ଆଜି ସଫଳ ହେଇଛି ନା ତୋ ଭଳି ପୁଅ ମରିଯିବା ଦରକାର ତୋ ଭଳି ପୁଅ ମରିଯିବା ଦରକାର ତୋ ଭଳି ପୁଅ ମୋ ସାମ୍ନାକୁ ଜୀବନରେ କେବେ ହେଲେ ତୁ ଆସିବୁନି ଚାଲିଯା
पढ़ेगला धारी भाषा वाला जहाँ वो चाकीरे कोई वो दौरा ना रहने ला चाकीरे जो दिन आप ला बाता बाता तो कुआं उगला नहीं प्रथम दिन आप दौरा ना जो दिन आप आई ला आप बाता बाता तो कुगला नहीं किंतु बापा कुआं का भी तो संपर्क का वो चाकीर और तारा सुस्ती ला ये तो ला सुस्ती है ना कुआं दिन आप दौरा ना की मेरा ना बस लेके Thank you.
Yeah, we're going to go.